ସେ ତ କିଛି କହିଲାନି, ସେ କହିଲା କି ଆଉ ଠିକ୍ ଅଛି, ସେ ଖାଲି କହିଲା। ଆଉ କାହା ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଥିଲେ, ସାଙ୍ଗମାନେ ଆସୁଛନ୍ତି, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଚାହୁଁଥିଲେ, ସେଟା ବି କରେଇ ଦେଉନାହାନ୍ତି। କି ମାଆଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ, ସେଟା ବି କରେଇ ଦେଉନାହାନ୍ତି। ସେ କିଛି ଜଣାଉନାହାନ୍ତି କି ମାନେ କେଉଁ କେସ୍ରେ ରଖିଛନ୍ତି, କି ଡିସଚାର୍ଜ କେବେ ଦେବେ, ଯାହା ପଚାରିଲାବେଳକୁ କିଛି କହୁନାହାନ୍ତି। ସେ ତ କିଛି କହିଲାନି, ସେ କହିଲା କି ଆଉ ଠିକ୍ ଅଛି, ସେ ଖାଲି କହିଲା। ଆଉ କାହା ସହିତ କଥାବାର୍ତ୍ତା କରିବା ପାଇଁ ଚାହୁଁଥିଲେ, ସାଙ୍ଗମାନେ ଆସୁଛନ୍ତି, ସାଙ୍ଗମାନଙ୍କ ସହିତ କଥାବାର୍ତ୍ତା ଚାହୁଁଥିଲେ, ସେଟା ବି କରେଇ ଦେଉନାହାନ୍ତି। କି ମାଆଙ୍କ ସହିତ କଥା ହେବା ପାଇଁ ଚାହୁଁଥିଲେ, ସେଟା ବି କରେଇ ଦେଉନାହାନ୍ତି। ସେ କିଛି ଜଣାଉନାହାନ୍ତି କି ମାନେ କେଉଁ କେସ୍ରେ ରଖିଛନ୍ତି, କି ଡିସଚାର୍ଜ କେବେ ଦେବେ, ଯାହା ପଚାରିଲାବେଳକୁ କିଛି କହୁନାହାନ୍ତି।